ମୁଁ ଯଦି ପାନ ଖଣ୍ଡେ ଦେଲେ ଓ କେତେ ହାତ ଆଜ୍ଞା ନମସ୍କାର ଆଜ୍ଞା ନମସ୍କାର ନମସ୍କାର ଆଜ୍ଞା ନମସ୍କାର ଦେଇ ଦଉଛି କୃଷ୍ଣ ହେ କୃଷ୍ଣ ତୁମେ ନରକେଶରୀ କୃଷ୍ଣ ହେ କୃଷ୍ଣ ତୁମେ ନରକେଶରୀ କୃଷ୍ଣ ହେ କୃଷ୍ଣ ତୁମେ ନରକେଶରୀ କେ ପୃଥିବୀ ପରି তুমি নরকে সারি কৃষ্ণে কৃষ্ণ তুমি নরকে সারি ଆଜ୍ଞା ତାର ଆଉ ଗୋଟିଏ ଭଉଣୀ ସୁନା ପାଖରୁ ଗଲା ରୂପା ପାଖରୁ ଗଲା ଆଜ୍ଞା ଜମ୍ବୁବତୀ ପାଖରେ ପହଞ୍ଚିଲା ତୁମ ନାଁ ଜମ୍ବୁବତୀ ଜମ୍ବୁବତୀ ନା ଜମ୍ବୁ ଜମ୍ବୁବତୀ ଆଚ୍ଛା ତୁମ ପାଖରେ ମୋର କାମ ଅଛି ଜରୁର କାମ ମୋ ପାଖରେ ମାଗିଆ ବା ଧାନ ତୁମକୁ ମାଗି ଆସିବ ମୋତେ ଦିଅ କେତେ ଟଙ୍କା ନବ ନିଅ ସପନ ହଁ ନବ ଯଦି ମୁଁ ଗୋଟେ ସର୍ତ୍ତ ତମେ ଯାଇକି ଦେବି ଏଗୁଡା ସବୁ କଥା ହେଇଛି ନା କଣ ସେ ହିସାବ ନଥିବି ଏ ପାତାଳପୁରରେ ତୁମକୁ କଣ ଆଜି ପର୍ଯ୍ୟନ୍ତ କୋଉ ପୁରୁଷ ମିଳିଲେ ଏକା ସମସ୍ତ ଏକା କଥା ବିବାହ କଲେ ଆଜ୍ଞା ତିନିଟା ବାହାର ହିନ୍ଦୁ ଧର୍ମ ତିନିଟା ବାହାର ବାହାର ରଜା ମାର ତ ସାତଶହ ଆଠଶହ ପଚାଶ ଦଶରଥ ସାତଶହ ପଚାଶ ଆପଣ ଦେଖିଛନ୍ତି ଶରୀରରେ କେତେ ଶିର ଜାଣିଛନ୍ତି ସେ ଶିରର ହଉଛି ନାରୀ ନାଡ ନାଡ ନାରୀ ପୁରାଣ ଭୁଲ ଲେଖି ରାଜା ଭୁଲ କରିନାହାନ୍ତି ଗୋଟେ ସ୍ତ୍ରୀ ଆମ ଦେହରେ କେତେ ନାରୀ ଅଛି କେତେ ହାଡ ଅଛି ବୋଲିଛନ୍ତି ସେ ନାରୀ ନାଡକୁ ନାରୀ କରାଯାଇଛି ବିବାହ କଲି ସତ କଲି ବିବାହ କଲି ମୋତେ ସ୍ୱପ୍ନ ଅଛି ଦିଅ ଆଗ ବିବାହ ବିବାହ କଲି ତ ଭାତ ଶୈଳୀ ସାତ ଥରଟା ଘଇଟା ଛାଡ଼ିଥିଲି ମୋ ପାଖରେ ନାହିଁ ଠିକ ଅଛି ଆଜ୍ଞା ପଠେଇ ଗଲା ମୋତିବତୀ ଦେଖୁନ ଭାଇ କେ କରିବ ହୋଇଛି ଦେଖନ କୁଆଡେ ଗଲେ ମୃତ୍ୟୁ କରେ ଆମ ଘରେ ବାଲ୍ଟି ଗରା ପାଣି ରଖୁନି ଆଚ୍ଛା ତୁମ ନା ମୃତ୍ୟୁ ତୁମ ପାଖ ସ୍ୱପ୍ନ ଅଛି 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 ବୋଲେ ମତେ ଦିଅ କେତେ ଟଙ୍କା ନମ ଦିଅ ଦେବି ଯେ ଗୋଟେ ସହର୍ତ୍ତ ରହିବ ଆଚ୍ଛା କଣ ତୁମ ଆମର ବିବାହ ଘରେ ମୁଁ ଦେବି ସେମାନେ ଦେଲେନି ମୋ ତିନି ଭଉଣୀ ମୁଁ ନିଶ୍ଚିତ ଦେବି ବିବାହ କଲେ ଏମିତି ହବ ତମ ଜିଭକୁ ମୋ ଜିଭ ଲଗେଇଦେବା ନାଇଁ ମୁଁ କହିଦେଲି ଛାଡ଼
ପୁରମାନେ ହେଇଟା କିହନ୍ତି ନା ଆସିଲା ଆଉ କହିଦେଲା ନ ତମେ ହେଇଟା ଦୁଷ୍ଟ ମାନେ ଧର୍ମ ଦିଅ ହଉ ବାବୁ କେତେ ଟଙ୍କା ଦେଇଛୁ 20 ଟଙ୍କା ହଁ 20 ଟଙ୍କା ଦେଇଛନ୍ତି ତାଙ୍କୁ 20,000 ଟଙ୍କା ପ୍ରଭୁ ନା ହରି ସୀତା କମଳା ତୁଚ୍ଛ ମହାନ୍ତାଳ।